ଏନ୍ତା ଟାଇମ୍ ଥିଲା ଯେ ମହାରାଜ ଯେତେବେଲେ କ୍ଷେତ ଖୋଲାନୁ ବୁଲିକରି ଆସୁଥିଲେ, ଯଦି ଶାଶୁମା ହଲ୍ରେ ବସିଥିବେ ତ ଦେଖିକରି ରାଗେ କି ଈର୍ଷା କି ଅହଂକାର ଯେମିତି କହିନିପାରେ ଉଠି କରିକିରି ପଳେଇ ଯାଉଥିଲେ। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଶିଖିବେ। ତ ଏବେ ଟାଇମ୍ ହେଇଗଲାନ ରାତିର 9 ଉପରେ ଫ୍ରେଣ୍ଡସ୍, ଆଉ ଆଜି ହେଉଛି ମଙ୍ଗଳବାର। ତ ଖାନାପିନା ସରିଗଲାନ, ଖାନାପିନା ବେଲେ କିନି ମୋତେ ବାଦ ଦେଇକିନା ମହାରାଜ ଆଉ ଶାଶୁମା କିନି ଦୁଇଜଣ ଖାଇ ପକେଇଛନ୍, ଆଉ ମୋତେ ବନେଇଲାବାର ଖାଇବା ଲାଗି ଇଚ୍ଛା ବି ନାଇଁ ଲାଗ୍ବା, ତ ମୁଇଁ ନି ଖାଇ କହିଲି। ଆଉ କାଲି ଟିକେ ମୋର ତବିୟତ ବିଲକୁଲ ବି ଭଲ ନାଇଁ ନା, କାଲି ବେଲାକେ ମୁଇଁ ଖାଇଦେଲି ଆଉ ଟିକେ ଗଡ଼ି ପଡ଼ିଲି ଘଣ୍ଟେ ଦୁଇ ଘଣ୍ଟା ହେନ୍ତା। ଆଉ ଯେତେବେଲେ ଉଠିଲି କିନି ମୋର ପେଟ ଦରଜ ହେଉଥିଲା, ଆଉ ପେଟ ଭିତରେ କିନି ଗୋଟେ ଜଲାଲା ଟାଇପ୍ର ଲାଗ୍ଲା। ତ ମୁଁ ମହାରାଜକେ କହିଲି କେନ୍ତା ଏନ୍ତା ଲାଗୁଛି ବୋଲିକିରି, ଆଉ ମହାରାଜ ବି ଜାଣିନି ପାରିଲେ। ତାପରେ ସନ୍ଧ୍ୟାରେ କିନି ମୋତେ ଦୁଇ ତିନିଟା ଝାଡ଼ା ବି ହେଇଗଲା ଫ୍ରେଣ୍ଡସ୍, ଝାଡ଼ା ହେଇଗଲା ବେଲେ କିନି ମୋର ଗୋଡ଼ ହାତ ପୁରା ସୋପ ସୋପ ବସିଗଲା। ଆଉ ମୁଇଁ ସନ୍ଧ୍ୟାରେ ରନ୍ଧାବଢ଼ା ନି କରି ନା, ସବୁ ମହାରାଜ ରନ୍ଧାବଢ଼ା କଲେ, ଆଉ ତାଙ୍କର ମାଆକେ ଦେଲେ ଖାଇବା ଲାଗି, ସେ ନିଜେ ଖାଇଲେ, ବର୍ତ୍ତନ ଫର୍ତ୍ତନ ସବୁ ମାଗିଲେ। ଆଉ ମୁଇଁ ଉପରକେ ଆସିକରି ତଳେ ତ ଶୋଇଲି ଶୋଇଲି, ତାପରେ ଉପରକେ ଆସିକି ଉପରେ ବି ଶୋଇ ପଡ଼ିଲି। ଆଉ ଶୋଇଛେ କେତେ ଟାଇମ୍ ଯାଇଛି, ଆମର ଏ ହାତେ କିନି ହଣା ଗୋଟେ ଚାବି ଦେଲା ଏ ଜାଗାରେ, ହଠାତ୍ ମୋର ଲିଫ୍ଟଟା ଭାଙ୍ଗିଗଲା। ଆଉ ମୁଁ ମହାରାଜକେ ଯେବେଲେ କହିଲି ବିଛନା ପଟାକିନି ସବୁଆଡ଼େ ଚେକ୍ କରାହେଲା, ବାକି କାଣା ଚାବିଲା କି ଜାନେ, ଆଜି ଦିନ ବେଲେ କିନି ଟିକେ ଟିକେ ଏଇଟା ତଥାପି ମଝି ମଝି ଚେଉଁଛି ଏ ଜାଗାଟା, ବୋଧେ ବିଷାକ୍ତ କିରାଏ ନା କାଣା କି ଜାନେ। ତ ଫ୍ରେଣ୍ଡସ୍, ଆଜି ସକାଳେ ବି ମହାରାଜ ମିଶିଚିନି କରି ମହାରାଜ ତାଙ୍କର ମାଆ ଲାଗି ଚା ପାଣି ଦେଲେ, ଆଉ 8 ବଜେ ଭିତରେ ଯେନ୍ ଗରମ ଭାତ ଖାଇସନ୍ କିନି ସେଟା ବି ରାନ୍ଧିକିନା ଦେଲେ। ଆଉ ତାପରେ ଆଜି ଆମର ଧାନ ବି ଯେନ୍ ଆଗ ଯୋଗା ହେଇଥିଲା କିନି ସେଟା ନେଇ ଆସିକରି, ତ ଡବଲ ଧାନ ବୁଣା ହେଲା। ତ ଫ୍ରେଣ୍ଡସ୍, ଧାନ ଯେନ୍ ବୁଣା ନେଇ ହେଇଥିଲା କେଁ ସେଟା କିନି ଧାନ ଭଲଟା ନିଶେ କି ପ୍ୟାନ୍ ଲାଗି ନିଆ ଖିଲା ଯିଏ ଜାନେ, ସେ ଧାନଟା ଡବଲ ବୁଣା ହେଇଛି ଆଜି। ଆଉ ମହାରାଜ କହିଲେ ଯେଉଁ ଜିମା ହସ୍ପିଟାଲ ଆଡ଼କି ଦେଖିକରି ପଳେଇ ଆସିବ କହିଲେ, ତ ଆମେ ବାହାରିଲୁ 9 ବଜେ ଆଡ଼କି। ଆଜି ସ୍କୁଲ୍କେ ବି ନିଯାଇ ଗୋଟେ ଓଲି ନିଯାଇ, ଆଉ ତାପରେ ପାଇକ ମାଲ ଗଲୁ ଆୟୁର୍ବେଦିକ ଡକ୍ଟର ନିଜେ, ଆଉ ଏନ ମେଡ଼ିସିନ ପତର ଧରିଧରା କରି ପଳେଇ ଆସିଲୁ। ଆଉ ମହାରାଜ ବି ନେଇ ଖାଇଥାଇ ସକାଳୁ, କି ମୁଇଁ ତ କାଲି ରାତି ବି ନେଇ ଖାଇ ସକାଳେ ବି ନେଇ ଖାଇ ଭଲ ନାଇଁ ଲାଗୁଥାଇ ଯେ। ତ ଆସିଲା ବେଳେ କିନି ଭାତ ମୁଠେ ମୁଠେ ଖାଇଦେଉ, ଆଉ କେତେ ଫେର ହଇରାଣ ହେମା ଘରକେ ଗଲେ ରାନ୍ଧିକିରି ଖାଇମା ବୋଇଲି। ଆଉ ହୋଟେଲ୍କେ ଯାଇକିନା ଭାତ ଭାତ ହେଲେ ଖାଇଲୁ ଖାଇଲୁ ବୋଲେ କିନି ମୁଇଁ ଭାତ ଅଧା ଖାଇଛେ, ଆଉ ସଡ଼ନ୍ କିରି ମୋର ମୁଡ଼ ପୁରା ଚକର ମାରିଲା, ଆଉ ମୋର ଚାରିଆଡ଼େ କିନି ପୁରା ଅନ୍ଧାର ଲାଗ୍ଲା, ମୋତେ ଲାଗୁଥିଲା ଏଇଟା ମୋର ଆଖିଦିନେ ବୋଲିକିରି। ଆଜ୍ଞା।
ମୁଇଁ ଭାବୁଥିଲି ଇଆ ଚାହୁନି ବଚନ ଏଇଟା ମୋର ଲାଷ୍ଟ ମୋର ଜିନ୍ଦଗିର ହେନ୍ତା ଅନୁଭବ ହଉଥିଲା। ଆଉ ଯେତେ ବି ଖରାପ ଲାଗୁ କିନି ମୁଇଁ ସେ ଖାଇବାର ଟେବୁଲରେ କିନି ଅଇଠା ହାତେ ହେନ୍ତା ମୁଡ଼କେ ଗାଜିକିରି ରହିଗଲି। ଆଉ ମହାରାଜ ହାତକେ ଧୋଇ ପକା କହୁଥିଲେ, ବାକି ମୋର ହିମ୍ମତ ବି ନିତେ ତାକତ ବି ନିତେ ହାତ ଧୋଇବାର ଲାଗି। ଆଉ ଚକର ମାରୁଥିଲା କିନି ତ ମୋତେ ଚାଲିକରି ଯିବାର ଲାଗି ବି ଅସୁବିଧା ହେଲା। ତାପରେ ମହାରାଜ ମୋର ହାତକେ ଧରିଲେ ଆଉ ନେଇକିନା ବେଶୀନା ମୁଁ ହାତ ହୁଦା ଧୋଇଲି। ଆଉ ଆସିକରି କିନି ଟିକେ ପଙ୍ଖାରେ ବସି ପଡ଼ ଭଲ ଲାଗ୍ବା ତୋତେ କହିଲି। ତ ପଙ୍ଖାରେ କିଛି ଟାଇମ୍ ବସିଲା ପରେ ତାପରେ ପାଖେ କିନି ଗୋଟେ ମେଡ଼ିକାଲ ଷ୍ଟୋର ଥିଲା, ମେଡ଼ିକାଲ ଷ୍ଟୋରରେ ମେଡ଼ିସିନ୍ ପତ୍ର କିଣିକୁନା କରି ଏନ୍ତା ଧୀରେ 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 କିନି ଘରକେ ପଳେଇ ଆସିଲୁ। ଆଉ ଆସିକରି ମହାରାଜ ସ୍କୁଲକେ ଗଲେ ଆଉ ମୁଇଁ କିନି ହେନ୍ତା ଭଲ ଲାଗୁଥିଲେ ବୋଲେ ଫେର୍ ଶୁଇ ପଡ଼ିଲି। ଆଉ ତାପରେ ମହାରାଜ ଆସିଲେ 4:30 ଆଉ ଆସିକରି ସନ୍ଧ୍ୟା ଟାଇମ୍ ବି ଫେର୍ ଚା ପାଣି ବନେଇକରି ଶାଶୁମାକେ ଦେଇଛନ୍। ଆଉ ତାପରେ ସନ୍ଧ୍ୟାରେ ବି ରନ୍ଧାବଢ଼ା କରିଛନ୍ ଫ୍ରେଣ୍ଡସ୍, ମୁଇଁ ତ ନେଇ ରାନ୍ଧି, କାଲିଠୁ ସେ ନିଜେ ରାନ୍ଧି ରାନ୍ଧିକି ତାଙ୍କର ମାଆକେ ଦେଉଛନ୍ ଖାଇବାର୍ ଲାଗି। ଆଉ ବର୍ତ୍ତନଟା ମାଜିଦେଲି ଆଜି, କାଲି ନିଜେ ମାଜିଥିଲି ବର୍ତ୍ତନ, ଆଜି ମୁଁ ମାଜିଦେଲି, ଟିକେ ଭଲ ଲାଗ୍ଲା ବୋଲି ମାଜିଦେଲି ବର୍ତ୍ତନଟା। ଆଉ ଆଉ ଗୋଟେ କଥା ଫ୍ରେଣ୍ଡସ୍, ମୋର ଶାଶୁମାଆର କଥା ମୁଇଁ କହୁଛେ। ଦିନେ କିନି ଏନ୍ତା ଟାଇମ୍ ଥିଲା ଯେ ମହାରାଜ ଯେତେବେଳେ କ୍ଷେତ ଖୋଲାନୁ ବୁଲିକରି ଆସୁଥିଲେ, ଯଦି ଶାଶୁମା ହଲ୍ରେ ବସିଥିବେ ତ ଦେଖିକରି ରାଗେ କି ଈର୍ଷା କି ଅହଙ୍କାର ଯେମିତି କହିନିପାରେ ଉଠି କରିକିରି ପଳେଇ ଯାଉଥିଲେ। ତ ସେ ଶାଶୁମାକେ ଏଇଟା ମହାରାଜ ରାନ୍ଧି ରାନ୍ଧିକରି ଦେଉଛନ୍ ଆଉ ସେ ଖାଉଛନ୍ ବି, ବାକି ତାଙ୍କର ମନ ଭିତରେ ସେ ରିଲାଇଜ୍ କରୁଛନ୍ କିଏ ନେଇ କରବାର୍ ମୁଇଁ ବି ଜାଣିନି ପାର୍ବାର୍। ସେଟା ମହାରାଜ ଜାଣିବେ ତାଙ୍କର ମାଆକେ କେତେ ଦୂର ଚିହ୍ନିଛନ୍ ଯେ। ତ ଫ୍ରେଣ୍ଡସ୍, ମୋର କିନି କାଲିଠୁ ଏ ମୁଡ଼ ଭିତର କିନି ବହୁତ ଜୋରରେ ଦରଦ ଚାହେଁ କିନି ମୁଡ଼ ପୁରା ଓଜନ ଓଜନ ଲାଗୁଥିଲା। ତ ମହାରାଜ ଇଟା ନବରତ୍ନ ତେଲ କିନି ସବୁଆଡ଼େ ମଖେଇ ଦେଇଛନ୍, ତ ଏହାଦେ ଟିକେ ଭଲ ଲାଗୁଛି ବୋଲେ ଆରାମ ଲାଗୁଛି। ଆଉ ଗୋଡ଼ ହାତ ପେନ୍ ହେଉଛି କହିଲି ବୋଲେ କିନି ୱେଲ୍ଟେ ବି ଦେଇଛନ୍ ବେଶୀ ହେବ ବୋଲିକିରି। ତ ଏବେ ଟିକେ ଭଲ ଲାଗୁଛି ଫ୍ରେଣ୍ଡସ୍, ବାକି ଭୋକ ନାଇଁ ଲାଗ୍ବା କେହେନ କି ଜାନେ, ବିଲକୁଲ ଭୋକ ନାଇଁ ଲାଗ୍ବା। ଆଉ କାଲିକି ନି ସନ୍ଧ୍ୟା ଟାଇମ୍ ସନ୍ଧ୍ୟା ବେଲେ 7 ଆଡ଼କି, 7:30 ଆଡ଼କି ମହାରାଜ ବଡ଼ି ମୁନ୍ଗା ଆଲୁ ତରକାରୀ ଯେ ରାନ୍ଧୁଥିଲେ ତାର ବାସ୍ନା, ତାର ବାସ୍ନା ଦେଖିକି ମୋର ପେଟ ପୁରା ଘାଟି ଦେଉଥିଲା, କେନ୍ତା କି ଜାନେ ମୁଁ ବି ଜାଣିନିପାରେ। ଗୋଟେ ତାର ବାସ୍ନା କିନି ବିଲକୁଲ ମୋତେ ଭଲ ନାଇଁ ଲାଗୁଥିଲା, ବାନ୍ତି ବାନ୍ତି ଲାଗୁଥିଲା ତାର ବାସ୍ନାରେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ ଇନୁ ଏଣ୍ଡ କର୍ମା। ଆପଣମାନେ ଭିଡ଼ିଓକେ ଲାଇକ୍ ଆଉ ସେୟାର କରିବାଟା ବିଲକୁଲ ବି ନାଇଁ ଭୁଲିବେ।